ନବକଳ ହେବ ଶ୍ରୀଜୀଉଙ୍କ ଜନ୍ମବେଦୀ। ଗୁଣୁପୁରରେ ନୂଆକରି ନିର୍ମାଣ ହେବ ଗୁଣ୍ଡିଚା ମନ୍ଦିର। ଗୁଣୁପୁର ଲୋକଙ୍କ ଦୀର୍ଘ ବର୍ଷର ଦାବି ପୂରଣ ହେବ। 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ଗୁଣୁପୁରର ଗୁଣ୍ଡିଚା ମନ୍ଦିର। ଏନେଇ ପୁରୁଣା ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇଛି। ବଡ଼ ସିଂହାସନକୁ ଛାଡ଼ି ଅନ୍ୟ ପୁରୁଣା କୋଠାକୁ ଭାଙ୍ଗି ଦିଆଯାଇଛି। ଅତିଶୀଘ୍ର ନୂଆ ମନ୍ଦିର ନିର୍ମାଣ କାମ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ସାନ ଗୁଣ୍ଡିଚାର ମରାମତି କାର୍ଯ୍ୟ ମଧ୍ୟ ହାତକୁ ନିଆଯିବ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ରାଜରାଜୁଡ଼ା ଅମଳରୁ ଏଠାରେ ଜଗନ୍ନାଥ ମନ୍ଦିର ଓ ଗୁଣ୍ଡିଚା ମନ୍ଦିର ନିର୍ମାଣ ହୋଇଥିଲା। ଏହା ଭିତରେ ଶତାଧିକ ବର୍ଷ ବିତିଯାଇଛି। ପ୍ରଥମେ ଜଗନ୍ନାଥ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଯିବା ପରେ ନୂଆକରି ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ଏବେ ସେଠାରେ ପୂଜା ପାଉଛନ୍ତି। ସେପରି ଗୁଣ୍ଡିଚା ମନ୍ଦିର ମଧ୍ୟ ବର୍ଷା ହେଲେ ଉପରୁ ପାଣି ଗଳିବା ସହ କାନ୍ଥଗୁଡ଼ିକରେ ଫାଟ ଦେଖାଦେଇଥିଲା। ହେଲେ ଏହାର ମରାମତି କରି ବର୍ଷରେ 9 ଦିନ ଆଡ଼ପ ମଣ୍ଡପର ପୂଜା କାର୍ଯ୍ୟ ଚାଲୁଥିଲା। ଏଥିପାଇଁ ନୂଆକରି ମନ୍ଦିର ନିର୍ମାଣ ପାଇଁ ବହୁଦିନ ଧରି ଦାବି କରୁଥିଲେ ଗ୍ରାମବାସୀ। ଏହି ମନ୍ଦିର ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ 2 ପର୍ଯ୍ୟାୟରେ 8 ଲକ୍ଷ ଟଙ୍କା ଓ ପୂର୍ବତନ ରାଜ୍ୟସଭା ସାଂସଦଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହା ବାଦ୍ ଅନେକ ବୈଜ୍ଞାନିକ ବ୍ୟକ୍ତି ମଧ୍ୟ ଅର୍ଥଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମଗ୍ର ଦକ୍ଷିଣ ଓଡ଼ିଶାରେ ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର ଓ ରଥଯାତ୍ରା ପାଇଁ ଗୁଣୁପୁର ପ୍ରସିଦ୍ଧ ଲାଭ କରିଛି। ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେଲେ ନିଶ୍ଚିତ ଭାବେ ଅନେକ ପର୍ଯ୍ୟଟକ ଏଠାକୁ ଆସିପାରିବେ। 300 ଅଧିକା ବର୍ଷ ପରେ ଗୁଣୁପୁର ନଗରରେ ଥିବା ଶ୍ରୀ ଗୁଣ୍ଡିଚା ମନ୍ଦିରର ପୁନର୍ବାର ଜୀର୍ଣ୍ଣୋଦ୍ଧାର କରାଯାଉଛି। ଏ ଦାବି ବହୁ ବର୍ଷ ହେଲା ଭକ୍ତମାନଙ୍କର ଥିଲା, କିନ୍ତୁ ଠାକୁରଙ୍କର ଯେବେ ଯାହା ଇଚ୍ଛା ହୁଏ ସେହି ସମୟରେ ହିଁ ତାଙ୍କର କାର୍ଯ୍ୟ ସମ୍ପାଦନ ହୁଏ। ଅତଏବ ଏହି ବର୍ଷ ଆମ ହିନ୍ଦୁ ରାଷ୍ଟ୍ର ସଂଘ ଆଦିତ୍ୟ ବାହିନୀ ଜଗନ୍ନାଥ ମନ୍ଦିର ଉନ୍ନୟନ ଟ୍ରଷ୍ଟର ମିଳିତ ଉଦ୍ୟମରେ ନବନିର୍ମାଣ ଗୁଣ୍ଡିଚାର ନିର୍ମାଣ କାମ ପ୍ରାରମ୍ଭ ହୋଇଛି। 300 ବର୍ଷ ଊର୍ଦ୍ଧ୍ୱରୁ ରହିଥିବା ପୁରାତନ ଗୁଣ୍ଡିଚା ମନ୍ଦିରକୁ ବର୍ତ୍ତମାନ ଶିଥିଳ କରିଦିଆଯାଇଛି ଏବଂ 2-4 ଦିନ ମଧ୍ୟରେ ଆର ନୂତନ କଳେବରର କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ପ୍ରାୟତଃ 50 ଲକ୍ଷ ଟଙ୍କାରୁ ଊର୍ଦ୍ଧ୍ୱ ବଜେଟ୍ ଆ ପାଇଁ ଚିନ୍ତନ କରାଯାଇଛି। ବର୍ତ୍ତମାନକୁ ଆମର ସମ୍ମାନୀୟ ବିଧାୟକ ଗୁଣପୁର ମହୋଦୟ 8 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ରାଜ୍ୟସଭାର ସଦସ୍ୟ ସାଂସଦ ଭାସ୍କର ରାଓ ମହୋଦୟ 5 ଲକ୍ଷ ଟଙ୍କା ଆ ପାଇଁ ସେ ସାଙ୍କ୍ସନ୍ କରିଥିଲେ। ବର୍ତ୍ତମାନ ଆମ ହାତରେ 13 ଲକ୍ଷ ଟଙ୍କା ରହିଛି। 13 ଲକ୍ଷ ଟଙ୍କାକୁ ନେଇ କାର୍ଯ୍ୟକ୍ରମ ଆମେ ପ୍ରାରମ୍ଭ କରିବୁ ଏବଂ ବଳକା ଅନେକ ବଦାନ୍ୟ ବ୍ୟକ୍ତି, ଧର୍ମପ୍ରାଣ ବ୍ୟକ୍ତି, ଜଗନ୍ନାଥ ପ୍ରେମୀ ବ୍ୟକ୍ତି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲେ ସହଯୋଗ କରିବା ପାଇଁ ଇଚ୍ଛା କରିଛନ୍ତି। ସାରା ଗୁଣପୁର ଅଞ୍ଚଳର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଏହି ବର୍ଷ ହିଁ ସମ୍ପୂର୍ଣ୍ଣ କରାଯିବ। ଆର ଉଚ୍ଚତା ପ୍ରାୟ ଛାତ ଉପରୁ ଆଉ 20 ଫୁଟ ମୁଦ ହେବ। ତା'ର ଯେଉଁ ମହାରଣା ସେମାନେ ମଧ୍ୟ ଆସିଯାଇଛନ୍ତି। ଅଳ୍ପ ଦିନ ଭିତରେ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭ ହେବ। ଇଏ ଆମ ଗୁଣପୁର ଅଞ୍ଚଳ ପାଇଁ ଏକ ଶୁଭ ସୂଚନା। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ହିଁ ଏ କାର୍ଯ୍ୟକ୍ରମ ପୂରଣ ହେବ ବୋଲି ଭକ୍ତମାନଙ୍କ ମଧ୍ୟରେ ଆଶା ରହିଛି। ତେଣୁକରି ଏ କାର୍ଯ୍ୟକ୍ରମ ଜଲ୍ଦିରୁ ଜଲ୍ଦି ଆରମ୍ଭ କରାଯିବ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।